ଗତ ଜାନୁଆରୀ 13 ତାରିଖରେ ସନ୍ଧ୍ୟା ସମୟରେ ଗୋଟେ ରବରି ଇନସିଡେଣ୍ଟ ହେଇଥିଲା ନବରଙ୍ଗପୁର ଟାଉନରେ। ସନ୍ଧ୍ୟା ପାଖାପାଖି 6ଟା 15 ମିନିଟ୍ ସମୟରେ ଆମର ଜଣେ ଏଠି ବିଜନେସମ୍ୟାନ୍ ଅଛନ୍ତି ସରୋଜ କୁମାର ମହାନ୍ତି ବୋଲି, ତାଙ୍କ ଘରକୁ ତାଙ୍କର ଅନୁପସ୍ଥିତି ସମୟରେ ଦୁଇ ଜଣ ଅନନୋନ୍ କ୍ରିମିନାଲ ତାଙ୍କ ଘରକୁ ପଶିକିରି ତାଙ୍କର ସ୍ତ୍ରୀଙ୍କୁ ଛୁରୀ ଦେଖେଇ ତାଙ୍କ ଘରୁ 14 ଲକ୍ଷ ଟଙ୍କା ଏବଂ କିଛି ସୁନା ଅଳଙ୍କାର ତାକୁ ଲୁଟ୍ କରିକି ସେମାନେ ନେଇଥିଲେ। ଘଟଣାଟି ଟାଉନ ମଝିରେ ହେଇଥିବାରୁ ଏବଂ ସନ୍ଧ୍ୟା ସମୟରେ ହେଇଥିବାରୁ ଆଉ 14 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସେଥିରେ ଷ୍ଟୋଲେନ୍ ପ୍ରପର୍ଟି ଥିବାରୁ ଆମେ ତାକୁ ବହୁତ ଗୁରୁତ୍ୱର ସହ ନେଇଥିଲୁ ଏବଂ ଇମିଡ଼ିଏଟଲି ଆମେ ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଆମେ ଗଠନ କରିଥିଲୁ, ଯେଉଁଥିରେ ଆମର ଆଡ଼ିସନାଲ ଏସ୍ପି ଆଦିତ୍ୟ ସେନ ସେ ଲିଡ୍ ନେଉଥିଲେ ଏବଂ ସେଥିରେ ଏସ୍ଡିପିଓ ନବରଙ୍ଗପୁର ଏବଂ ଆଇଆଇସି ନବରଙ୍ଗପୁର ଏବଂ ଆମର ସ୍ପେଶାଲ ସ୍କ୍ୱାଡ୍, ଏମାନେ ସମସ୍ତେ ତାଙ୍କୁ ସହଯୋଗ କରିଥିଲେ। ଏଇ କେସ୍ରେ ଯେହେତୁ ଯେଉଁ ଆକ୍ୟୁଜ୍ ମାନେ ଫାଇନାଲି ଧରା ହେଲେ, ତାଙ୍କର ଯେହେତୁ ପ୍ରିଭିୟସ୍ କ୍ରିମିନାଲ ରେକର୍ଡସ୍ କିଛି ନାହିଁ, ତେଣୁକରି ଆମକୁ ଟିକେ ଡିଫିକଲ୍ଟି ହେଇଥିଲା ଏବଂ ବହୁତ ଚ୍ୟାଲେଞ୍ଜିଂ ହେଇଥିଲା କେସ୍ଟା। ତଥାପି ବହୁତ ଲୋକଙ୍କୁ ପଚରା ପଚରି କରି, ସୋର୍ସେସ୍ ଏନଗେଜ୍ କରି, ବହୁତ ପରିଶ୍ରମ କରିକି ଆମର ଯେଉଁ ଟିମ୍ ଲାଗିଥିଲେ କେସ୍ରେ ଲଗାତାର, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ସେମାନେ କଣ୍ଟିନ୍ୟୁଅସଲି ଲାଗିଥିଲେ ଏବଂ ଫାଇନାଲି ଆମେ ଏଇ କେସ୍ଟାକୁ ଆମେ କ୍ରାକ୍ କରିବାକୁ ସଫଳ ହେଲୁ। ଏଥିରେ ଦୁଇ ଜଣ ଲୋକ ଆମେ ଗିରଫ କରିଛୁ। ଜଣେ ହେଉଛି ଚିନ୍ମୟ କୁମାର ସାହୁ, ତା ଘର ହେଉଛି ଢେଙ୍କାନାଳ, କାମାକ୍ଷାନଗର, ଢେଙ୍କାନାଳ। ସେ ରହୁଛି ନବରଙ୍ଗପୁରରେ। ଜଣେ ଶ୍ରୀମନ କୁମାର ଘଡ଼େଇ, ସେ କେଉଟସାହି, ନବରଙ୍ଗପୁରରେ ତାର ଘର ଏବଂ ଯିଏ ଯେଉଁଠି ଭିକ୍ଟିମଙ୍କର ଘରର ଚାରିଟା ଘର ଛାଡ଼ିକି ତାଙ୍କ ଘର ଅଛି, ସେଇ ସାହିରେ ତାର ଘର ଅଛି। ଏବଂ ଏଇ ଯେଉଁ ଚିନ୍ମୟ ସାହୁ ବି ଯେତେବେଳେ କାମ କରୁଥିଲା, ସେ ସେଠି ଗୋଟେ ତାଙ୍କର ଅଫିସ ଥିଲା ସେଇ ସାହିରେ। ତେଣୁକରି ସେମାନେ ଘରକୁ ଆଗରୁ ରେକି କରିଥିଲେ, ସେମାନେ ଦେଖିଥିଲେ। ମାସେ ଆଗରୁ ଏଇ କ୍ରାଇମଟା କରିବା ପାଇଁ ସେମାନେ ମାସେ ହେଲା ସେମାନେ ପ୍ଲାନ୍ କରିଥିଲେ। ଏବଂ ତାଙ୍କ ଘର ବିଷୟରେ ଯେହେତୁ ଏଇ ଘଡ଼େଇ, ଶ୍ରୀମନ ଘଡ଼େଇ ତାଙ୍କ ଘରକୁ ଅନେକ ଥର ଯାଇଛି ବି ଆଗରୁ ପଡ଼ୋଶୀ ହିସାବରେ, ତେଣୁକରି ତାଙ୍କର ନଲେଜ ବି ଥିଲା ତାଙ୍କ ଘର ବାବଦରେ। ଏବଂ କ୍ରାଇମ୍ କଲା ପରେ ସେମାନେ ଯେଉଁ 14 ଲକ୍ଷ ଟଙ୍କା ଲୁଟ୍ କରିଥିଲେ, ସେଥିରୁ 7-7 ଲକ୍ଷ ଦୁଇ ଜଣଙ୍କ ଭାଗ କରିକି ନେଇଥିଲେ। ତାଙ୍କ ପାଖରୁ ଆମେ 11,23,000 ଟଙ୍କା ଆମେ ବର୍ତ୍ତମାନ ସୁଦ୍ଧା ରିକଭରି କରିଛୁ। ତିନିଟା ମୋବାଇଲ ଫୋନ୍ ସେମାନେ କିଣିଥିଲେ, ସେ ତିନିଟା ମୋବାଇଲ ଫୋନ୍ ଆମେ ରିକଭର କରିଛୁ। ସୁନା ଯେଉଁ ଅଳଙ୍କାର ନେଇଥିଲେ, ଚେନ୍ ଆଉ ମୁଦି, ତାକୁ ଆମେ ରିକଭର କରିଛୁ। ତାଙ୍କ ପାଖରୁ ଯେଉଁ ମୋବାଇଲ ଫୋନ୍ ସେ ୟୁଜ୍ କରିଥିଲେ ପୂର୍ବରୁ, କ୍ରାଇମ୍ ପୂର୍ବରୁ, ତାକୁ ବି ରିକଭର କରିଛୁ ଏବଂ ଛୁରୀ ଯେଉଁଟା ୟୁଜ୍ କରିଥିଲେ, ତାଙ୍କ ଲୁଗାପଟା, ଏମିତି ସବୁ ଅନେକ ଜିନିଷ ଆମେ ରିକଭର କରିଛୁ ଏବଂ ତାଙ୍କୁ ଆଜି ଆମେ ଆରେଷ୍ଟ କରିକି ଆମେ କୋର୍ଟକୁ ଫରୱାର୍ଡ଼ କରିଛୁ। ସାର୍, ଆଉ କିଏ ଇନଭଲ୍ଭ ଅଛନ୍ତି? ନାଇଁ, ବର୍ତ୍ତମାନ ସୁଦ୍ଧା ଅନ୍ୟ କାହାର ଇନଭଲଭମେଣ୍ଟ ଆସିନାହିଁ ଏ କେସ୍ରେ। ତଥାପି ଆମେ ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛୁ। ଆମେ ଯଦି ଅନ୍ୟ କିଛି ଆସିବ ତଥ୍ୟ, ତାହେଲେ ଆମେ ଆପଣଙ୍କ ସହିତ ସେୟାର କରିବୁ। ଦୁଇ ଜଣ ଏକ ମାଷ୍ଟର ମାଇଣ୍ଡ ଶ୍ରୀମନ କୁମାର ଘଡ଼େଇ, ଯେହେତୁ ତାଙ୍କ ଘର ପାଖରେ, ତାଙ୍କର ତିନିଟା ଚାରିଟା ଘର ଛାଡ଼ିକି ଅଛି ତାଙ୍କ ଘର ପାଖରେ ଏବଂ ତାଙ୍କ ଘରକୁ ସେ ଯା ଆସ ବି କରିଛି ଅନେକ ଥର, ତାକୁ ବି ଆମେ ମାଷ୍ଟର ମାଇଣ୍ଡ କହିଲେ ଚଳିବ। କିନ୍ତୁ ଚିନ୍ମୟ କୁମାର ସାହୁ ବି, ସେ ବି ସେଇ ସାହିରେ ତାର ଅଫିସ ଆଗରୁ ଥିଲା। ସେମାନେ ଦୁଇ ଜଣ ଯାକ ମିଶିକି ପ୍ଲାନ୍ କରିକି କ୍ରାଇମଟି କରିଛନ୍ତି। ଏମାନେ ପ୍ରାୟ ମାସେ ଆଗରୁ ଏମାନେ ପ୍ଲାନ୍ କରିଥିଲେ କ୍ରାଇମ୍ କରିବାକୁ।